ସଫଳତା ପାଇଁ ସବୁକିଛି ବ୍ୟବସ୍ଥିତ ରହିବା ଜରୁରୀ ନୁହେଁ। ଦୃଢ ଇଚ୍ଛାଶକ୍ତି ଥିଲେ ପରିସ୍ଥିତି ଯେତେ ପ୍ରତିକୂଳ ଥିଲେ ମଧ୍ୟ ସଫଳତା ନିଶ୍ଚିତ। ସେମିତି ଏକ ଜ୍ୱଳନ୍ତ ଉଦାହରଣ ହେଲେ ଭୁବନେଶ୍ୱର ପ୍ରଶାନ୍ତି ବିହାର ବସ୍ତିର ଝିଅ ରୂପଶ୍ରୀ ସେନାପତି। ବସ୍ତିରେ ଛୋଟ ଏକ ଆଜବେଷ୍ଟ ଘରୁ ଡାକ୍ତର ହେବାର ସ୍ୱପ୍ନ ସତ ହୋଇଛି ରୂପଶ୍ରୀଙ୍କର। ବିନା କୋଚିଂରେ ଗୁଗୁଲକୁ ଗାଇଡ୍ ଭାବେ ନେଇ 2 ବର୍ଷର କଠିନ ପରିଶ୍ରମ ପରେ ନିଟ୍ 2021 ପରୀକ୍ଷାରେ ଓଡ଼ିଶାରେ 1013 ର୍ୟାଙ୍କ ରଖିଛନ୍ତି ରୂପଶ୍ରୀ। ପରିବାରରେ ଖୁସି କହିଲେ ନ ସରେ। ଆଜ୍ଞା ବହୁତ ଖୁସି, ଆଜ୍ଞା ବହୁତ ଖୁସି, ଆଜ୍ଞା ବହୁତ ପରିଶ୍ରମ କରିଥିଲା ଲକଡାଉନରେ। ଆଜ୍ଞା ଖାଇବା ପିଇବାର ଅସୁବିଧା, ଗରିବ ଲୋକ ଆଜ୍ଞା ଆମେ, ଆମର କିଛି ନାହିଁ ଆଜ୍ଞା। ମୁଁ ସ୍ପାଇନାଲ କର୍ଡ ଆକ୍ସିଡେଣ୍ଟ ପଡ଼ିଛି 2013 ରୁ ଆଜି ପର୍ଯ୍ୟନ୍ତ ଆଜ୍ଞା 7-8 ବର୍ଷ ହେଇଗଲା। ପାଇଗଲା ବହୁତ ଖୁସି ଆଜ୍ଞା ଭଗବାନଙ୍କ ଯୋଗୁଁ। ଆଜ୍ଞା ସେ ବହୁତ ପରିଶ୍ରମ କରିଛି, ମାନେ ଖାଲି ଖାଇବା ତକ ଘରକୁ ଆସିବ, ତା ରୁମ୍ରେ ସାର୍ ପାଠ ପଢ଼େଇ, ବହୁତ ପରିଶ୍ରମ, ତା ପରିଶ୍ରମ ଫଳ ସେ ପାଇଛି। ମୋ ଝିଅଟି ମୋର ନାଁ ରଖିଲା, ଆଉ ମୁଁ ସବୁବେଳେ କହି ତୁ ଯେମିତି କଷ୍ଟ ପାଇଛୁ, ଯେଉଁମାନେ କଷ୍ଟ ପାଉଛନ୍ତି ପାଇସାରିଲା ପରେ ତାଙ୍କୁ ସେମିତି ସାହାଯ୍ୟ କରିବୁ। ତାର ମେନ୍ ଯେଉଁଦିନ ପାଇଲା ତା କକା ସେଦିନ କାନ୍ଦିଲା, କହିଲା ମୋ କକା ଥିଲେ ମୁଁ ପାଇଛି, ମାନେ ମୋ କକା କେତେ ଖୁସି ହେଇଥାନ୍ତେ। ବସ୍ତିରେ 2 ବଖରିଆ ନୂଆଣିଆ ଆଜବେଷ୍ଟ ଘରେ ରୁହନ୍ତି ପୁରା ପରିବାର। ବାପା 8 ବର୍ଷ ଧରି ଶଯ୍ୟାଶାୟୀ, ଆର୍ଥିକ ଅନାଟନ ଭିତରେ ଭଉଣୀ ବି ଅଧାରୁ ପାଠ ଛାଡ଼ିଦେଲା। ପରିବାରକୁ ଦେଖି ବଡ଼ ହେବାର ସ୍ୱପ୍ନ ଦେଖିଥିଲେ ରୂପଶ୍ରୀ। ସୀତାନାଥ ହାଇସ୍କୁଲରେ ପାଠ ସାରି ରମାଦେବୀ ବିଶ୍ୱବିଦ୍ୟାଳୟରେ 2 ବିଜ୍ଞାନ ମଧ୍ୟ ସାରିଥିଲେ, କିନ୍ତୁ ଆର୍ଥିକ ସମ୍ବଳ ଅଭାବରୁ ସେ ଆଗକୁ ପଢ଼ିପାରିନଥିଲେ। ଶଯ୍ୟାଶାୟୀ ବାପାଙ୍କୁ ଦେଖି ଡାକ୍ତର ହେବାର ନିଶା ଘାରିଥିଲା, ହେଲେ ଅର୍ଥ ନଥିବାରୁ ନା କୌଣସି କୋଚିଂ ସେଣ୍ଟରରେ ଆଡମିସନ ନେଇପାରିଲେ, ନା ଖଣ୍ଡେ ଭଲ ବହି କିଣିବାକୁ ସମର୍ଥ ହେଲେ। ନିଜ ସ୍ମାର୍ଟଫୋନ୍, ଗୁଗୁଲ ଏବଂ ୟୁଟ୍ୟୁବକୁ ପାଥେୟ କରି ଆଜି ଏହି ସଫଳତା ହାତେଇଛନ୍ତି ରୂପଶ୍ରୀ। ସେ କେବଳ ଗରିବ ମେଧାବୀଙ୍କ ପାଇଁ ପ୍ରେରଣା ନୁହନ୍ତି, ଆମ ସ୍କୁଲ ପାଇଁ ଗର୍ବ ବୋଲି କହିଛନ୍ତି ସୀତାନାଥ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଗୋଟେ ଜିନିଷ ହେଉଛି, ଯେତେବେଳେ ମନରେ ଜିଦି ଥିବ ନା, ତମେ ସବୁକିଛି କରିପାରିବ। ମୋ ଫ୍ୟାମିଲିର ପରିସ୍ଥିତି ଦେଖିକି ମୋ ମନରେ ବହୁତ ଜିଦି ରହିଲା, ଆଉ ଦୃଢ଼ ଇଚ୍ଛା ଶକ୍ତି ଯଦି ଥିବ ତମେ ସବୁ ସ୍ୱପ୍ନ ତମର ସାକାର ହେଇପାରିବ। ବସ୍ତିରୁ ଏମିତି ବହୁତ ରେୟାର ହିଁ ଯିଏ ଆଗକୁ ବାହାରୁଛନ୍ତି, ଆଉ ଏତେ ମାନେ ସେମାନେ ତାଙ୍କର ଏତେ ଡେଭଲପ୍ ନାହାନ୍ତି କି ଆମେ ଛୁଆଙ୍କୁ ପାଠ ପଢ଼େଇବୁ। ମୋତେ ଲାଗୁଛି କି ମୁଁ ଗୋଟେ ଇନ୍ସପିରେସନ୍ ହେଇପାରିବି। କିଛି ଯେତେବେଳେ ପାଇଲା ଶୁଣିଲୁ ଆମେ ଏତେ ଖୁସି ହେଇଗଲୁ, ସବୁ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଖୁସି ହେଇଗଲୁ। ମାନେ ଆମ ପାଇଁ ଆମ ନିଜ ପିଲାଟା ପାଇଲେ ଯେତିକି ଖୁସି, ଆମ ଷ୍ଟୁଡେଣ୍ଟ ପାଇଲେ ଆମକୁ ବି ସେତିକି ଖୁସି। ମାନେ ବିନା କୋଚିଂରେ ଗୋଟେ ବସ୍ତିରେ ରହି ଗୋଟେ ଆଦର୍ଶ, ସମସ୍ତଙ୍କ ପାଇଁ ସେ ଗୋଟେ ପୁରା ଆଦର୍ଶ ହୋଇ ରହିଲା। ପରିବେଶ ଓ ପରିସ୍ଥିତି ଯାହା ବି ଥାଉ ନା କାହିଁକି, କଠିନ ପରିଶ୍ରମ କଲେ କୃତକାର୍ଯ୍ୟ ନିଶ୍ଚିତ, ଯାହା ପ୍ରମାଣିତ କରି ଦେଖାଇଛନ୍ତି ରୂପଶ୍ରୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକ ଓ ପ୍ରଶାନ୍ତ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।